ମୁଖ୍ୟ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ତାରିଖ ରହିଛି 19 ମାର୍ଚ୍ଚ 2020। ନ୍ୟୁଜ୍ ଭିତରେ ରହିଛି କରୋନା, ଫାଶି, ଚାକିରି, ପରୀକ୍ଷା, ସୁନାଦର, ସ୍ୱାସ୍ଥ୍ୟ, ସ୍କୁଲ, ଆହୁରି ମଧ୍ୟ ବହୁତ କିଛି ନ୍ୟୁଜ୍ ରହିଛି, ଆସନ୍ତୁ ଦେଖିବା। ପ୍ରଥମ ନ୍ୟୁଜ୍ କହିବି, କରୋନା ମାଡ଼ରେ ଖସିଲା ସୁନାଦର, 40,000 ଟଙ୍କାରୁ କମ୍ ହେଲା ସୁନାଦର। କରୋନା ଭାଇରସରେ ପ୍ରଭାବ ଦେଖିବାକୁ ମିଳିଛି ସୁନା ବଜାର ଉପରେ, କାହିଁକିନା କରୋନା ଭାଇରସ ମାଡ଼ରେ 40,000 ଟଙ୍କାରୁ କମ୍ ମୂଲ୍ୟରେ ପହଞ୍ଚିଛି ସୁନାଦର। ସେହିଭଳି ରୂପା ଦରରେ ମଧ୍ୟ ହ୍ରାସ ଘଟିଥିବା ଜଣାପଡ଼ିଛି। ବାଣିଜ୍ୟ ବିଶେଷଜ୍ଞ ମତରେ ବର୍ତ୍ତମାନ କରୋନା ପ୍ରଭାବରେ ବିଶ୍ୱର ଅର୍ଥନୀତି ଉପରେ ତଳ ହୋଇ ଗତି କରୁଛି, ସେହି କାରଣରୁ ସୁନା ଓ ରୂପା ଦରରେ ମଧ୍ୟ ଉପର ତଳ ହେବ। ଖବର ନ୍ୟୁଜ୍ଟା ରହିଛି, ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କର ଭେଟି, 5% ବୃଦ୍ଧି ହେଲା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାରୀ କର୍ମଚାରୀଙ୍କ ଦାବି ଆଗରେ ଶେଷରେ ମୁଣ୍ଡ ନୁଆଇଛନ୍ତି ରାଜ୍ୟ ସରକାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିଛନ୍ତି, ଫଳରେ ଏହା 12%-17% ପହଞ୍ଚିଛି। ଏହା ପିଛିଲା ଭାବେ ଗତବର୍ଷ ଜୁଲାଇରୁ ଲାଗୁ ହେବ। କର୍ମଚାରୀଙ୍କୁ ଅଧିକ 6 ମାସର ମହଙ୍ଗା ଭତ୍ତା ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ରହିଛି ଟ୍ୱିନ୍ ସିଟିରେ ସବୁ ଥାନାରେ ହାତ ଧୁଆ ବେସିନ୍ ଲଗାଇବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ସବୁ ଥାନା ନିକଟରେ ହାତ ଧୁଆ ବେସିନ୍ ଲଗାଇବା ପାଇଁ କମିଶନରେଟ୍ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏହି ନିର୍ଦ୍ଦେଶକୁ କିଛିଟା କାଁ ଭାଁ ପୋଲିସ ଷ୍ଟେସନରେ ଲଗାଯାଇଛି। ବର୍ତ୍ତମାନ ସୁଦ୍ଧା ସବୁ ପୋଲିସ ଷ୍ଟେସନରେ ଲଗାଯାଇ ନାହିଁ, ଧୀରେ ଧୀରେ ଲଗାଯିବ ବୋଲି କମିଶନରେଟ୍ ପୋଲିସ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କାହିଁକିନା ଏଠି ପୋଲିସ ଷ୍ଟେସନକୁ ବହୁତ ପ୍ରକାର ଅଭିଯୋଗକାରୀ କର୍ମଚାରୀ ମଧ୍ୟ ଆସିଥାନ୍ତି, ତେଣୁ ଅଭିଯୋଗକାରୀମାନେ ବହୁତ ଜଣଙ୍କ ସ୍ପର୍ଶରେ ଆସିଥିବାରୁ ହାତ ଧୋଇକି ତା ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି, କେବଳ କରୋନା ପାଇଁ। ଖବର ନ୍ୟୁଜ୍ ରହିଛି, ମ୍ୟାଟ୍ରିକ୍ ଖାତା ଦେଖା 19ରୁ, ଆଜି ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବେ ପରୀକ୍ଷକ। ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥିଲା ତ ତାର କାଲିଠାରୁ ସେଇଟା ଖାତା ଦେଖା ଷ୍ଟାର୍ଟ ହେବ। ଆଜି ସମସ୍ତେ ମାନେ ଯିଏ ପରୀକ୍ଷକ ରହିଛନ୍ତି ସେମାନେ ଆଜି ଯୋଗ ଦେବେ, ତାଙ୍କୁ ଆଜି ଟ୍ରେନିଂ ଦିଆଯିବ କେମିତି କ'ଣ ପରୀକ୍ଷା ଖାତା ଦେଖାଯିବେ, ଦେଖାଗଲା ପରେ ତ ପରୀକ୍ଷା ଦେଲା ପରେ କି ତାଙ୍କୁ ଟ୍ରେନିଂ ଦେଲା ପରେ କାଲିଠାରୁ ପରୀକ୍ଷା ଖାତା ଦେଖାଯିବ। ଆଉ 10 ଏପ୍ରିଲ୍ ସୁଦ୍ଧା ରେଜଲ୍ଟ ମାନେ ଖାତା ଦେଖିବା ଆରମ୍ଭ ଶେଷ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ ବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। ଖାତା ଦେଖିବା ସମୟରେ ମଧ୍ୟ ଯେଉଁମାନେ ପରୀକ୍ଷକ ରହିଛନ୍ତି ତାଙ୍କ ଉପରେ କରୋନା କଟକଣା ଲଗାଯାଇଛି, ସେମାନେ ହ୍ୟାଣ୍ଡୱାଶ କରିବେ, ମାସ୍କ ପିନ୍ଧିବେ, ତାପରେ ଖାତା ଦେଖିବେ, ଏମିତି କିଛି ନିର୍ଦ୍ଦେଶାବଳୀ ମଧ୍ୟ ସେମାନଙ୍କ ପାଇଁ ରହିଛି। ରହିଛି ଓଜେଏସ୍ ମୁଖ୍ୟ ପରୀକ୍ଷା ତାରିଖକୁ ନେଇ ଦ୍ୱନ୍ଦ୍ୱ, କାରଣ ଓଡ଼ିଶା ଜୁଡ଼ିସିଆଲ ସର୍ଭିସର ତା'ର ଯେଉଁ ମେନ୍ ପରୀକ୍ଷାଟା ରହିଛି 30 ମାର୍ଚ୍ଚରେ, ତେଣୁ କରୋନା ପାଇଁ ଏହା ହେବ କି ନାହିଁ ବର୍ତ୍ତମାନ ନେଇକି ଦ୍ୱନ୍ଦ୍ୱ ରହିଛି, କାରଣ ବର୍ତ୍ତମାନ 726 ଜଣ ପାଖାପାଖି ପିଲା ଅଛନ୍ତି ତା'ର ଯେଉଁ ମେନ୍, ତା ତ ପ୍ରଥମ ପରୀକ୍ଷାଟା ସରିଯାଇଛି, ଏଇଟା ମେନ୍ ପରୀକ୍ଷାଟା ରହିଛି, ଲିଖିତ ପରୀକ୍ଷା ରହିଛି, ତ ସେଥିପାଇଁ ବହୁତ 700 ଜଣ ପିଲା ବହୁତ ଦ୍ୱନ୍ଦ୍ୱରେ ରହିଛନ୍ତି କେଉଁ ଦିନ ହେବ, କାରଣ ଏଇଟା ଲାଷ୍ଟ ପରୀକ୍ଷା, ବହୁତ ଜଣଙ୍କର ଅପେକ୍ଷା ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା ବହୁତ ପ୍ରକାର ପରୀକ୍ଷା ଘୁଞ୍ଚି ଚାଲିଛି କରୋନା ପାଇଁ। ଦେଖାଯାଉ କ'ଣ ଓଜେଏସ୍ର ମୁଖ୍ୟ ପରୀକ୍ଷା 1 ତାରିଖ ହେଉଛି, ତ ଆସିଲେ ନିଶ୍ଚିତ ଭାବରେ ଏଥିରେ ଅପଡେଟ୍ ହୋଇଯିବ। ତାପରେ ରହିଛି ସରକାରୀ ନିର୍ଦ୍ଦେଶ ମାନୁନାହାନ୍ତି ଘରୋଇ ବିଦ୍ୟାଳୟ, ରାଜ୍ୟ ସରକାର ଓଡ଼ିଶାରେ ଯାହା ବି ସ୍କୁଲ ରହିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ସମସ୍ତଙ୍କୁ ଛୁଟି ଘୋଷଣା କରିଦେଇଛନ୍ତି, ଅଲରେଡ଼ି ଛୁଟିରେ ରହିଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ତା ସହିତ ଶିକ୍ଷକ ମଧ୍ୟ 31 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି, ତାପରେ ବି 15 ଏପ୍ରିଲ୍ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି, କିନ୍ତୁ ସରକାରୀ ନିର୍ଦ୍ଦେଶକୁ ମାନୁନାହାନ୍ତି। ଇଭେନ୍ ଯେଉଁ ପ୍ରାଇଭେଟ୍ ସ୍କୁଲ ରହିଛନ୍ତି ମାନେ ବହୁତ ସ୍କୁଲ ସେମାନଙ୍କର ସ୍କୁଲ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି, ସ୍କୁଲ ପିଲା ମଧ୍ୟ ଯାଉଛନ୍ତି, ତେଣୁ ଯଦି ଆପ୍ରେ ସେମାନେ ନ ମାନନ୍ତି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ତରଫରୁ କୁହାଯାଇଛି। ଆମେରିକାରେ କରୋନା ଭାଇରସ ଟିକାର ପରୀକ୍ଷା ହେଲା, 45 ଜଣଙ୍କଠାରେ ପରୀକ୍ଷା। କରୋନା ଭାଇରସ ପାଇଁ ସମଗ୍ର ବିଶ୍ୱରେ ଜନତା ଭୟ କରିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମହାମାରୀ ଘୋଷଣା କରିସାରିଛି। ଏହି ରୋଗରେ ଏପର୍ଯ୍ୟନ୍ତ 7,000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଛି। ଆମେରିକାରେ ମଧ୍ୟ କରୋନା ଭାଇରସ ଯୋଗୁଁ 60ରୁ ଅଧିକ ଲୋକ ପ୍ରାଣ ହରାଇସାରିଛନ୍ତି। ଆମେରିକା କରୋନା ଭାଇରସର ଟିକାର ପରୀକ୍ଷା କରିଦେଇଛି, ସୋମବାର ପ୍ରଥମ ବ୍ୟକ୍ତିଙ୍କ ଉପରେ ଏହି ଟିକା ପରୀକ୍ଷା କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ପ୍ରଶଂସା କରି କହିଛନ୍ତି ଯେ ଏହା ବିଶ୍ୱବ୍ୟାପୀ ସବୁଠାରୁ ଖୁବ୍ ଶୀଘ୍ର ବିକଶିତ କରାଯାଇପାରିବ ଏହି ଟିକା। ଏହି ଟିକା ଯଦି ହୋଇପାରିବ ତାହେଲେ ବହୁତ ଜଣ କରୋନା ଭାଇରସ ଭଲ ହୋଇପାରିବ ବୋଲି ଆଶା କରାଯାଉଛି। ସମସ୍ତ ରାସନ ଦୋକାନ ଖୋଲା ରହିବ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଲେ, କାରଣ କରୋନା ପାଇଁ ଯେଉଁ ଗୁଜବ ଉଠିଛି ସବୁକିଛି ବନ୍ଦ ହୋଇଯିବ, କିଛି ମିଳିବନି, ରେଟ୍ ବଢ଼ିଯିବ, ସେମିତି କିଛି ବି ନୁହଁ, ଡରିବାର ନାହିଁ କି ଗୁଜବକୁ ବିଶ୍ୱାସ କରିବାର ନାହିଁ, ଏଇଟା ମାନେ କ୍ଲିୟର କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସମସ୍ତ ରାସନ ଦୋକାନ ଆହୁରି ବହୁତ ପ୍ରକାର ଦୋକାନ ମଧ୍ୟ ଖୋଲା ରହିବ, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କୁ ଦରକାର ଅଛି ସବୁ ଦୋକାନ, କ୍ଷୀର ଦୋକାନ ମଧ୍ୟ ଖୋଲା ରହିବ ବୋଲି କମିଶନର ପୋଲିସ ସମସ୍ତଙ୍କୁ ମାନେ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ମାନିବା ପାଇଁ ଆମର କର୍ତ୍ତବ୍ୟ, କାରଣ ଆମେ କୌଣସି ଗୁଜବରେ ବିଶ୍ୱାସ କରିବା ଉଚିତ ନୁହଁ, ଯେଉଁଟା ନ୍ୟୁଜ୍ ଆସୁଛି ଠିକ୍ଠାକ୍ ନ୍ୟୁଜ୍ ଆସୁଛି ତା ଉପରେ ଆମେ ବିଶ୍ୱାସ କରିବା ଉଚିତ। ତାପରେ ନ୍ୟୁଜ୍ ରହିଛି 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ଗଜପତି ମହାରାଜ ଦିବ୍ୟସିଂ ଦେବ, କାହିଁକିନା ଓଡ଼ିଶାକୁ ଘାରିଛି କରୋନା ଭୟ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ମହାରାଜ ଶ୍ରୀ ଗଜପତି ମହାରାଜ ଦିବ୍ୟସିଂ ଦେବ।
ବିଦେଶ ଯାଇଥିଲେ, ସେ ଆମେରିକା ଯାଇଥିଲେ, କାରଣ ଆମେରିକାରେ ବହୁତ ପ୍ରକାର ଜଗନ୍ନାଥ ମନ୍ଦିରକୁ ନେଇ ସେ କଥାବାର୍ତ୍ତା ହେବାକୁ ଯାଇଥିଲେ, ତେଣୁ ତାଙ୍କ ପରିବାର ମଧ୍ୟ ଯାଇଥିଲେ, ଆରି ଭିତରେ ସେ ଫେରିଛନ୍ତି, ଭାରତ ଫେରିଛନ୍ତି ବା ଓଡ଼ିଶାକୁ ଫେରିଛନ୍ତି, ତେଣୁ ତାଙ୍କ ପରିବାର, ରାଜ ପରିବାର ଯେତେ ଜଣ ବି ଯାଇଥିଲେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, କାରଣ ବର୍ତ୍ତମାନ ସୁଦ୍ଧା ଆମେରିକାରେ ମଧ୍ୟ 50 ଜଣ ମୃତ ହୋଇସାରିଲେଣି, ଆମ ଓଡ଼ିଶାରେ ମଧ୍ୟ ମାନେ କରୋନା ଭୟ ଘାରିଛି, କାରଣ ଜଣେ କରୋନା ପଜିଟିଭ ବାହାରିଛନ୍ତି କ୍ୟାପିଟାଲ ହସ୍ପିଟାଲରେ, କିନ୍ତୁ ବର୍ତ୍ତମାନ ସେ ବହୁତ ସୁସ୍ଥ ଅଛନ୍ତି। ସାରା ଭାରତକୁ ଦେଖାଗଲେ 3 ଜଣଙ୍କର ଅଲରେଡ଼ି ମୃତ୍ୟୁ ହୋଇସାରିଲାଣି କରୋନା ଭୟରେ, ତେଣୁ ଆମ ସମସ୍ତଙ୍କୁ ସଚେତନ ହୋଇ ରହିବାକୁ ପଡ଼ିବ। ସରକାର ତ ସଚେତନ କରିବେ, କିନ୍ତୁ ତା ସହିତ ଆମର ବି ବହୁତ ପ୍ରକାର ଡ୍ୟୁଟି ରହିଛି, ଆମର ନିଜସ୍ୱ ରହିଛି, ଆମେ ନିଜେ ଚାହିଁଲେ ବହୁତ ପ୍ରକାର କରିପାରିବା, ତେଣୁ ଆମେ ସରକାରଙ୍କ ନିର୍ଦ୍ଦେଶାବଳୀକୁ ଭଲ ଭାବରେ ମାନିଲେ ଆମେ କେବେ ବି ମାନେ ଏ ବଡ଼ ବହୁତ ବଡ଼ ରୋଗରୁ ଆମେ ନିଶ୍ଚିତ ଭାବରେ ଭଲ ହୋଇପାରିବା। ଥିଲା ଆଜିର କିଛି ମୁଖ୍ୟ ଖବର, ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।